ମାନେ ଗୋଟେ କଥା କହୁଛି ଆର୍ ଯେଉଁମାନେ ନା ଝିଅଙ୍କ ପ୍ରେମରେ ପଡ଼ିକି ବାପା ମାଆଙ୍କୁ ଧୋକା ଦେଇକି ବାପା ମାଆଙ୍କୁ ଘରରୁ ତଡ଼ି ଦେଉଛ ନା ତାଙ୍କ ପାଇଁ ଗୋଟେ ପଦେ ୟାର ତୁମକୁ କିଏ ଜନ୍ମ ଦେଇଥିଲା ତାଙ୍କ କଥା ବୁଝ ୟାର। କିନ୍ତୁ ଝିଅକୁ ପ୍ରେମ କରୁଛ ତାଙ୍କ କଥାରେ ପଡ଼ିକି ବାପା ମାଆଙ୍କୁ ଘରରୁ ତଡ଼ି ଦେଉଛ ସେଇଟା ତୁମମାନଙ୍କ ଭୁଲ ୟାର। ତୋରେ ଭାବ ୟାର ତୁମକୁ କିଏ ଜନ୍ମ ଦେଇଥିଲା କିଏ ଛୋଟରୁ ବଡ଼ କରିଥିଲା ତାଙ୍କ କଥା ଭାବ ୟାର। ସାମାନ୍ୟ ଝିଅ ପାଇଁ ବୋଲିକି ତୁମ ବାବା ମାଆଙ୍କୁ ଦୂର କରିଦେଉଛ କେବେ ବି ଏଇଟା କର ନାହିଁ ୟାର। ସବୁ ପୁଅ ପିଲାଙ୍କୁ ମୁଁ ଅନୁରୋଧ କରୁଛି କାହିଁକିନା ବାପା ମାଆ ହିଁ ଭଗବାନ ୟାର ତାଙ୍କେ ହିଁ ସବୁ କିଛି। କାହିଁକିନା ଦେଖ ତମେ ବାବା ମାଆଙ୍କୁ ତରୁଟେ 1000 ଟଙ୍କା ମାଗ ୟାର ସେ ନାଇଁ ନ ବଳୁ ନାଇଁ ତୁମକୁ ସବୁ ପଇସା ଦେବେ କିନ୍ତୁ ତାଙ୍କେ ନା 100 ଟଙ୍କା ଡ୍ରେସ୍ ପିନ୍ଧିଲେ ନା ତୁମ ପାଇଁ 1000 ଟଙ୍କାର ଡ୍ରେସ୍ କିଣିକି ଦେବେ। ତାଙ୍କେ ଥରେ 2 ମୁଠା ଖାଇଲେ ନା ତୁମକୁ 5 ମୁଠା ଖାଇବାକୁ ଦେବେ ୟାର। ସେଥିପାଇଁ ବୋଲି ବାପା ମାଆଙ୍କୁ କେବେ ବି ଛାଡ଼ିବନି କି ତାଙ୍କଠୁ ଅଲଗା ହେବନି। କାହିଁକିନା କେତେ ଜଣ ଅଛନ୍ତି ସ୍ତ୍ରୀର କଥାରେ ପଡ଼ିକି ବାପା ମାଆଙ୍କୁ ଅଲଗା କରିଦେଉଛନ୍ତି ଆଉ ଘରୁ ଥଡ଼ି ଦେଇକି ବୃଦ୍ଧାଶ୍ରମରେ ରଖୁଛନ୍ତି। ଏଇଟା ସବୁଠୁ ଦୁଃଖର ବିଷୟ ୟାର। ସେଥିପାଇଁ ମୁଁ ପୁଅମାନଙ୍କୁ ଗୋଟେ ଅନୁରୋଧ କରୁଛି ତୁମେ ଯଦି ସ୍ତ୍ରୀଙ୍କ କଥାରେ ପଡ଼ିବ ବୋଲେ ନା ତୁମ ଘର ସର୍ବନାଶ ହେଇଯିବ ୟାର। ତୁମକୁ କିଏ ଜନ୍ମ ଦେଇଥିଲା ତାଙ୍କ କଥା ବୁଝ ୟାର। ବାପା ମାଆଙ୍କ ପାଖରେ ରୁହ ୟାର। ସ୍ତ୍ରୀ କଥାରେ ପଡ଼ିକି କେବେ ବି ବାପା ମାଆଙ୍କୁ ଘରରୁ ତଡ଼ିବ ନାହିଁ ୟାର। ମୁଁ ଏତିକି କହୁଛି ଲୋକମାନଙ୍କୁ, ଏତିକି ଅନୁରୋଧ କରୁଛି ହେଲା।